ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ଲୁଡୁ ଗୋଟି ଉପରେ ଆଧାରିତ ସମ୍ଭାବ୍ୟତାର ଅଧ୍ୟୟନ କରିଥିଲେ ଆଜି ଆମେ ତାସ୍ ପତ୍ତା ଅର୍ଥାତ୍ ଡେକ୍ ଅଫ୍ କାର୍ଡସ୍ ଉପରେ ଆଧାରିତ ସମ୍ଭାବ୍ୟତାର ଅଧ୍ୟୟନ କରିବା ନିଜ ଆଖପାଖରେ ଅନେକ ଲୋକ ତାସ୍ର ପତ୍ତାଗୁଡ଼ିକ ସହ ଖେଳୁଥିବାରୁ ଦେଖିଥିବ ବା ନିଜେ ମଧ୍ୟ ଏହି ଖେଳ ଖେଳିଥିବ ତେବେ ଚାଲ তাস্প উপরে আলোচনা করিবা। তাসপতার গোটিয়ে প্যাকেটরে মোট বাবনটি কার্ড থাকে যা চারিগোটি গোষ্ঠী বিভাজিত হয়ে থাকে অর্থাৎ প্রত্যেক গোষ্ঠীরে কার্ড কয়ে প্রত্যেক গোষ্ঠী অলগা পরিচয় থাকে প্রথম গোষ্ঠী কলাপান অর্থাৎ স্পেড দ্বিতীয় গোষ্ঠী চিড়িয়া অর্থাৎ ক্লব তৃতীয় গোষ্ঠী নালিপান অর্থাৎ হার্ট এবং চতুর্থ গোষ্ঠী ঠিকরি অর্থাৎ ডাইমন্ডটে অটে অতএব কাজ যে কলা ও নালি রঙর ছবিশটি কার্ড ক্ড থাকে নালি পান কার্ড থাকি উপরে আলোচনা করা গোষ্ঠী একা অর্থাৎ এস রাজা অর্থাৎ কিং রণী অর্থাৎ কুইন গোলা অর্থাৎ জ্যাক এবং দুইরু দশ পর্যন্ত সংখ্যার কার্ড মিসি করি থাকায়। যেউটি গোলা রাণ ও রাজা থিবা কার্কু ফেস কার্ড কোহা যায়। এহিপরি দেখি পারিব যে প্রত্য্যাক গোষ্ঠিরে এপরে তিনুটি ফেস কার্ড থায়। অর্থাৎ মোটো বাবনটি কার্ড মধ্যরে ১২টি ফেস কার্ড থায়। আস উদাহরণ দেখিবা। ଯଦି ତୁମକୁ କୁହାଯାଏ ଯେ ଭଲ ଭାବରେ ଫେଣ୍ଟାଯାଇଥିବା ବାବନଟି ତାଜପତାର ଏକ ପ୍ୟାକେଟ୍ରୁ ଏକ କାର୍ଡ଼ ବାହାର କର ତେବେ ବାହାର କରାଯାଇଥିବା ତାଜପତାଟି କଳାପାନ ଗୋଲା ହେବାର ସମ୍ଭାବ୍ୟତା କେତେ ହେବ ଆମେ ଜାଣିଛେ ଯେ ତାଜପତାର ପ୍ୟାକେଟ୍ରେ ସମୁଦାୟ ବାବନଟି ତାସ୍ପତା ଥାଏ ଅନ୍ୟ ଶବ୍ଦରେ କୁହାଗଲେ ସମସ୍ତ ସମ୍ଭାବ୍ୟ ଫଳାଫଳର ମୋଟ ସଂଖ୍ୟା ବାବନ ହେବ ଏହି ବାବନଟି ତାସ୍ପତା ମଧ୍ୟରୁ ଗୋଲା ତାସ୍ପତାର ସଂଖ୍ୟା ଚାରି ଅଟେ ଯେଉଁଥିରେ ଦୁଇଟି ଗୋଲା କଳା ରଙ୍ଗର ଓ ଦୁଇଟି ନାଲି ରଙ୍ଗର ହୋଇଥାଏ ଯେହେତୁ ଆମକୁ କଳା ରଙ୍ଗର ଗୋଲା ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ଅଛି ଏଥିପାଇଁ କହିପାରିବା ଯେ ଘଟଣାର ଅନୁକୂଳ ଫଳାଫଳର ସଂଖ୍ୟା ଦୁଇ ହେବ ଅତଏବ ସମ୍ଭାବ୍ୟତା ସୂତ୍ର ଅନୁସାରେ ସମସ୍ତ ସମ୍ଭାବ୍ୟ ଫଳାଫଳ ଓ ଅନୁକୂଳ ଫଳାଫଳର ମୂଲ୍ୟ ରଖି ସମାଧାନ କଲେ ଏକ ବିଭକ୍ତ ଛବିଶ ବା ଶୂନ ଦଶମିକ ଶୂନ ତିନି ଆଠ ମିଳିଥାଏ ଅତଏବ କହିପାରିବା ଯେ ବଛା ହୋଇଥିବା ତାସ୍ ପତା କଳା ରଙ୍ଗର ଗୋଲା ହେବାର ସମ୍ଭାବ୍ୟତା ଛବିଶ ଭାଗରୁ ଏକ ଭାଗ କିମ୍ବା ଶୂନ ଦଶମିକ ଶୂନ ତିନି ଆଠ ମିଳିବ ଆଜି ଆମେ ତାସ୍ପତା ସହ ସମ୍ଭାବ୍ୟତା ବିଷୟରେ ଜାଣିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ଉପରେ ଆଧାରିତ ମଜାଳିଆ ଉଦାହରଣ ଦେଖିବା